ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଗାଇଡଲାଇନ୍ସ ଆସିସାରିଛି। ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, ବୟସ ସୀମା କେତେ ରହିବ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସୁଭଦ୍ରା ଯୋଜନା ପାଇଁ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓରେ ପାଇପାରିବେ। ସଠିକ୍ ଆଉ ନିର୍ଭୁଲ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ କ'ଣ ସବୁ ବେନିଫିଟ ମିଳିବ। ଏଠି ଲେଖା ଅଛି, "All beneficiary will receive Rs 50,000 over 5 years at Rs 10,000 annum." ଅର୍ଥାତ୍ ସୁଭଦ୍ରା ଯୋଜନାରେ ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ଷକୁ 10,000 ଟଙ୍କା ହିସାବରେ 5 ବର୍ଷ ପାଇଁ ମିଳିବ। ଦେନ୍ ଏଠାରେ ଲେଖା ଅଛି, "Money will be credited in two installment of Rs 5,000 each." ଅର୍ଥାତ୍ ଯେଉଁ 10,000 ଟଙ୍କା ବର୍ଷକୁ ମିଳିବାକୁ ଯାଉଛି, ଏହା ଦୁଇଟି କିସ୍ତିରେ ଆପଣଙ୍କୁ ପ୍ରତି କିସ୍ତି 5,000 ଟଙ୍କା ହିସାବରେ ମିଳିବ। ଦେନ୍ ଏଠାରେ ମେନସନ୍ ଅଛି, "All beneficiary will be provided a Subhadra card." ସମସ୍ତ ଲାଭାର୍ଥୀଙ୍କୁ ଗୋଟିଏ ସୁଭଦ୍ରା କାର୍ଡ ମିଳିବ, ଯାହା ଏକ ଏଟିଏମ୍ କାର୍ଡ। ଆପଣ ଏହି କାର୍ଡ ଦ୍ୱାରା ମନି ଟ୍ରାଞ୍ଜାକ୍ସନ୍ ବି କରିପାରିବେ। ମୋଟାମୋଟି କହିବାକୁ ଗଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରତିବର୍ଷ 5,000 ଟଙ୍କା ହିସାବରେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଆଉ ଏଇଟା ଆପଣଙ୍କୁ 5 ବର୍ଷ ପାଇଁ ଟୋଟାଲ 50,000 ଟଙ୍କା ମିଳିବ। ଆଉ ଆପଣଙ୍କୁ ଗୋଟେ ଏଟିଏମ୍ ବା ଡେବିଟ୍ କାର୍ଡ ମିଳିବ, ଯାହାକି ସୁଭଦ୍ରା କାର୍ଡ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଚାଲନ୍ତୁ ଦେଖିନେବା। ପ୍ରଥମ ପଏଣ୍ଟରେ ମେନସନ୍ କରାଯାଇଛି, "Applicant must be a resident of Odisha." ଅର୍ଥାତ୍ ଆବେଦନକାରୀ ଓଡ଼ିଶାର ନିବାସୀ ହୋଇଥିବେ। Then age 21 years or more and less than 60 years as on 1st July 2024. ଆବେଦନକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହେଇଥିବା ଆବଶ୍ୟକ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ମୋଟାମୋଟି କହିବାକୁ ଗଲେ ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଉ ଏହି କ୍ରାଇଟେରିଆ ଜୁଲାଇ 2024 ମଧ୍ୟରେ ପୂରଣ ହେବା ଆବଶ୍ୟକ। ମାନି ନିଅନ୍ତୁ ଆପଣଙ୍କୁ ଅଗଷ୍ଟରେ 21 ବର୍ଷ ପୂରଣ ହେଉଛି, ତ ଆପଣ ଏଇ ବର୍ଷ ପାଇଁ ଆବେଦନ କରିପାରିବେନି। ଯଦି ଆପଣଙ୍କ ବୟସ ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। Then date of birth of the applicant must not be earlier 2 July 1964 and no later than 1/7/2003. ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ ହେଇନଥିବ ଏବଂ 1/7/2003 ପରେ ହେଇନଥିବା ଆବଶ୍ୟକ। ଅର୍ଥାତ୍ 2/7/1964 ପୂର୍ବରୁ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆବେଦନ କରିପାରିବେନି। 1/7/2003 ପରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆବେଦନ କରିପାରିବେନି। ଆଉ ଆପଣଙ୍କର ଜନ୍ମ ତାରିଖ ଆଧାର କାର୍ଡ ହିସାବରେ ଗଣନା କରାଯିବ। ଏବେ ଆମେ ଜାଣିଗଲେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟତା ବା ଏଲିଜିବିଲିଟି କ'ଣ ରହିବ। ଏବେ ଚାଲନ୍ତୁ ଜାଣିନେବା କେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେନି ବା କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। Receiving financial assistance of Rs 1,500 per month or more of Rs 18,000 or more per annual under any state or central government scheme. ଅର୍ଥାତ୍ ଯେଉଁ ମହିଳା କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମାସିକ 1,500 ଟଙ୍କାରୁ ଅଧିକା କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକା ପାଉଥିବେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେନି। କିନ୍ତୁ however, widows, different women with sickle cell anemia shall be consider. ବିଧବା, ଭିନ୍ନକ୍ଷମ ମହିଳା ଆଉ ସିକେଲ ସେଲ୍ ଏନେମିଆ ରୋଗୀମାନଙ୍କୁ କନସିଡର କରାଯାଇପାରିବ। ଏମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାସିକ 1,500ରୁ ଅଧିକ ଓ ବାର୍ଷିକ 18,000 ଟଙ୍କାରୁ ଅଧିକ ପାଉଥିଲେ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ନେକ୍ସଟରେ କ'ଣ ରହିଛି? A current or former member of parliament or member of MLA. ଅର୍ଥାତ୍ ଆବେଦନକାରୀ କିମ୍ବା ତାଙ୍କ ପରିବାରର କେହି ଏମ୍ପି କିମ୍ବା ଏମ୍ଏଲ୍ଏ ଥିଲେ ସେମାନେ ଆବେଦନ କରିପାରିବେନି। ଆନ୍ ଇନକମ୍ ଟ୍ୟାକ୍ସ ପେୟର କିମ୍ବା ପରିବାରରେ କେହି ଯଦି ଇନକମ୍ ଟ୍ୟାକ୍ସ ପେ କରୁଥିବେ, ସେମାନେ ବି ଆବେଦନ କରିପାରିବେନି। ନେକ୍ସଟରେ କ'ଣ ରହିଛି? An elected public representative in any urban local body or Panchayat Raj institution, excluding ward member, councillor. ଅର୍ଥାତ୍ ୱାର୍ଡ ମେମ୍ବର ଓ କାଉନସିଲରଙ୍କ ବ୍ୟତୀତ କୌଣସି ବି ନିର୍ବାଚିତ ପ୍ରତିନିଧି ଏଥିପାଇଁ ଆବେଦନ କରିପାରିବେନି। ଏଥିପାଇଁ ୱାର୍ଡ ମେମ୍ବର ଓ କାଉନସିଲର ଆପ୍ଲାଏ କରିପାରିବେ ବା ସେମାନେ ଏଲିଜିବଲ୍ ଅଟନ୍ତି। Then employee as a regular or contractual employee in state government or Government of India or public sector undertaking or board of local body or government organization. ଯେଉଁ ମହିଳାମାନଙ୍କ ପରିବାରରେ କେହି କିମ୍ବା ସେ ନିଜେ କୌଣସି ସରକାରୀ କିମ୍ବା ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବେ କିମ୍ବା ରିଟାୟାରମେଣ୍ଟ ପରେ ପରିବାରରେ କେହି ପେନସନ୍ ପାଉଥିବେ, ତେବେ ଏହି ଯୋଜନା ପାଇଁ ଏଲିଜିବୁଲ ନୁହନ୍ତି, ସେମାନେ ଆବେଦନ କରିପାରିବେନି। However, worker receiving honorarium and those engaged through outsourcing agency would be eligible and be considered. କୌଣସି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଯେଉଁ ୱାର୍କର କାମ କରୁଥିବେ କିମ୍ବା କାମ କରୁଥିଲେ, ସେମାନେ ଏହି ଯୋଜନା ପାଇଁ ଏଲିଜିବୁଲ ଅଟନ୍ତି, ସେମାନେ ଆବେଦନ କରିପାରିବେ। ନେକ୍ସଟ ପଏଣ୍ଟରେ ମେନସନ କରାଯାଇଛି, an owner of more than 5 acres of irrigated land or 10 acres of non irrigated of land. ଅର୍ଥାତ୍ ଯେଉଁ ମହିଳାଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଥିବ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେନି, ସେମାନେ ଏଲିଜିବଲ ନୁହନ୍ତି। ନେକ୍ସଟ ପଏଣ୍ଟରେ ଲେଖା ଅଛି, an owner of four wheeler. ଯେଉଁମାନଙ୍କର ଚାରି ଚକିଆ ଯାନ ଥିବ, ସେମାନେ ଆବେଦନ କରିପାରିବେନି। କିନ୍ତୁ motor vehicle, tractor, mini truck, small commercial vehicle and other similar light goods vehicle not be included in the category and hence their owner would be eligible. ଅର୍ଥାତ୍ ଯେଉଁମାନଙ୍କର ଛୋଟ commercial vehicle, motor vehicle, tractor, mini truck କିମ୍ବା ଲାଇଟ୍ ଭେହିକଲ ଥିବ, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟରେ କ'ଣ ଅଛି? A woman from a family without an NFSA or SFSS card and applying under Subhadra with family income more than 2.50 lakh 2023-24 year. ଅର୍ଥାତ୍ ଯେଉଁ ମହିଳାଙ୍କ ପରିବାରରେ କୌଣସି ରାସନ କାର୍ଡ ନଥିବ, ସେମାନେ ବି ଆବେଦନ କରିପାରିବେ। କିନ୍ତୁ ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ, ସେମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନଙ୍କର ପାରିବାରିକ ଆୟ 2.5 ଲକ୍ଷରୁ ଅଧିକ ଥିବ, ସେମାନେ ଏଲିଜିବୁଲ ହେବେ ନାହିଁ। ଏବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା ପାଇଁ ଆବେଦନ କେମିତି କରିବେ, ଏହାର ପ୍ରୋସେସ କ'ଣ ରହିବ। Distribution of application form at Anganwadi center, block office, common service center, ମୋ ସେବା କେନ୍ଦ୍ର। ଅର୍ଥାତ୍ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯେଉଁ ଫର୍ମ ଆବଶ୍ୟକ, ଅଙ୍ଗନବାଡି କେନ୍ଦ୍ର, ସିଏସସି ସେଣ୍ଟର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଏସବୁ ଜାଗାରେ ଆପଣଙ୍କୁ ମାଗଣାରେ ମିଳିଯିବ। ଏହି ଫର୍ମକୁ ଫିଲ୍ଅପ୍ କରି ସିଏସସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଜମା କରିବାକୁ ପଡ଼ିବ। ଦେନ୍ ସିଏସସି ସେଣ୍ଟର ବା ମୋ ସେବା କେନ୍ଦ୍ରରେ ଅନଲାଇନ୍ ଆପଣଙ୍କ ଫର୍ମକୁ ରେଜିଷ୍ଟର କରାଯିବ, ଆପଣଙ୍କ ଫର୍ମକୁ ସ୍କାନିଂ କରି ଅପଲୋଡ କରାଯିବ। ଦେନ୍ ସିଏସସି ସେଣ୍ଟର ବା ମୋ ସେବା କେନ୍ଦ୍ର ତରଫରୁ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ଏହାପରେ ଆପଣଙ୍କ ଫର୍ମରେ ଦିଆଯାଇଥିବା ଡାଟାବେସ୍ ଅନୁଯାୟୀ ପ୍ରୋସେସ କରାଯିବ। Block level committee and district level committee ଦ୍ୱାରା ଆପଣଙ୍କ ଫର୍ମରେ ଦିଆଯାଇଥିବା ତଥ୍ୟର ଯାଞ୍ଚ କରାଯିବ। ଯଦି ସବୁ କିଛି ଠିକ୍ ପ୍ରମାଣିତ ହୁଏ, ତେବେ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯିବ। ଏବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆଧାର card, Aadhaar number in own name. ଯେଉଁ ମହିଳା ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ ଥିବ। ଦେନ୍ ନେକ୍ସଟରେ କ'ଣ ଆସୁଛି? ଆଧାର ଲିଙ୍କଡ ମୋବାଇଲ ନମ୍ବର। ମହିଳାଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ଆଉ ସେଇ ମୋବାଇଲ ନମ୍ବରରେ ଓଟିପି ଦ୍ୱାରା ଅଥେଣ୍ଟିକେଟ କରାଯିବ। ତେଣୁ ମୋବାଇଲ ନମ୍ବର ଆବଶ୍ୟକ। ଦେନ୍ ନେକ୍ସଟରେ କ'ଣ ଅଛି? ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ। ଯିଏ ଆପ୍ଲାଏ କରିବେ, ତାଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଜଏଣ୍ଟ ଆକାଉଣ୍ଟ ହେଲେ ଚଳିବନି। ଯଦି ଜଏଣ୍ଟ ଆକାଉଣ୍ଟ ଅଛି, ଆପଣ ଜଲ୍ଦି ଆପଣଙ୍କ ନିଜ ନାଁରେ ସିଙ୍ଗଲ ଆକାଉଣ୍ଟ ଗୋଟିଏ ଖୋଲି ଦିଅନ୍ତୁ। ଦେନ୍ ଆଧାର card DBT enable bank account. ଆପଣଙ୍କ ଯେଉଁ ଆକାଉଣ୍ଟରେ ଡିବିଟି ଏନାବଲ ଥିବ, ଯେଉଁମାନଙ୍କର ସରକାରଙ୍କ ତରଫରୁ ଯେକୌଣସି ବେନିଫିଟ, ଯେମିତିକି ଉଜ୍ଜ୍ୱଳା ସବସିଡି, କାଳିଆ ଯୋଜନା ଟଙ୍କା, ପିଏମ୍ କିଷାନ ଟଙ୍କା ଆସୁଥିବ, ଅର୍ଥାତ୍ ସେମାନଙ୍କର ଡିବିଟି ଆକାଉଣ୍ଟ ଅଛି, ସେମାନଙ୍କୁ ଚିନ୍ତା କରିବାର ନାହିଁ। ଆଉ ଯେଉଁମାନଙ୍କର ଏସବୁ ବେନିଫିଟ ଆସୁନି, ସେମାନେ ନିଜ ବ୍ୟାଙ୍କରେ ଗୋଟେ ଫର୍ମ ମିଳୁଛି ଆକାଉଣ୍ଟରେ ଡିବିଟି ଏନାବଲ କରିବା ପାଇଁ, ଫର୍ମଟିକୁ ଫିଲ୍ଅପ୍ କରି ଜମା କରିଦିଅନ୍ତୁ ଆଉ ଆପଣଙ୍କର ଯେଉଁ ଆକାଉଣ୍ଟ ଡିବିଟି ଏନାବଲ ହେଇଯିବ। ଦେନ୍ ଇଏ ଥିଲା ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ। ତାପରେ ଆଉ କୌଣସି ବି ଡକୁମେଣ୍ଟର ଆବଶ୍ୟକ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ତରଫରୁ ଆସିଥିବା ଗାଇଡଲାଇନ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଫର୍ମ କେମିତି ଫିଲ୍ଅପ୍ କରାଯିବ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲର ନେକ୍ସଟ ଭିଡ଼ିଓ ଆସିବାକୁ ଯାଉଛି, ସୁଭଦ୍ରା ଯୋଜନା ଫର୍ମ କେମିତି ପୂରଣ କରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।